नमस्कार प्रिय दर्शक बंधु आपण मानक स्वागत करुची आपण मानक प्रिय प्रोग्राम शब्द भेदी शंकर उपस्थापन रे मु शंकर ओम शरण। दर्शक बंधु एक सुंदर गीत आपण माने सुनिथिबे, हे गुरु तुमे मंगलमय कृपा बिना मुक्ति नाही, धरणी राणी योग्य संतान, धरणी राणी योग्य संतान, तुम बिना शांति काही, हे गुरु तुमे मंगलमय कृपा बिना मुक्ति नाही। दर्शक बंधु भारत बर्षरे बोध हुए मो आखि उठिला पाखरु प्रथम थर देखिली पिलामानंको स्वार्थ पाई पिलामानंकर अधिकार पाई जणे गुरु राजरास्तारे आसी पिलांकर अधिकार पाई अनसनरे बसिबा आंदोलन करिबा आउ आंदोलन करिकी शेषरे जेल जीवा बा हाजत कु जीवा अरेस्ट होबा केते जन गुरु करी परिवे आमर एठी कि एठी सेठी सबुठी दरमा मिलू नाही बोलिकी राजरास्ता को आसी पारंती दरमा मिलू नाही बोलिकी हड़ताल करी पारंती लोअर पीएमजी जाम करी पारंती किंतु पिलांकर स्वार्थ पाई कौनसी गुरु बाहरिबा वर्तमान ये स्वार्थवादी दुनिया रे बोधे विरल दृश्य। दर्शक बंधु पिला हड़ताल करुचंती बीपीएससी रो नॉर्मलाइजेशन पाई जो नॉर्मलाइजेशन जोटा को यूपीएससी करू नाही बीपीएससी करूची या पूर्वर यूपीपीएससी मध्य करितला नॉर्मलाइजेशन नॉर्मलाइजेशन को विरोध करकी पिला माने स्ट्राइक रे बसी चंती धारणा रे बसी चंती नॉर्मलाइजेशन जो हबो कोन ना जो माने लक्ष लक्ष टंका नेकरी कोचिंग सेंटर सब छत फुटिला भलिया करिसेंती कोचिंग माफिया बा कोचिंग मालिक सबु सेमाने कौन करिवे ना सेमानक पाखर तो पैसा अमाप सेमाने कोनोसी सोर्स रे पैसा देगिरी इ जो चाकरी गुडाक पेपर गुडाक सब किणी नेबे जो पेपर पिला एग्जाम दउचंती तेनु धनी लोकटी जे पैसा भलो खर्च करि पारिबो से पिलाटी चाकरी पाइबो मिडिल क्लास गरीब श्रेणी पिला जो मानकु खान सार पढौचंती सेमाने एमती आसीबे एग्जाम देबे किंतु सेमानंक द्वारा चाकरी होवनी ओडिसा रे मध्ये एंती होउच बहुत कथा ओइसा जा पाखर चाकरी ता पाखर तेनु एई सब घटना को विरोध करिकी पिला तो विरोध करिवा नॉर्मल कथा कारण आमे समस्ते देखि आसुचु पिला विरोध करिचंती छात्र आंदोलन हेछि आंदोलन या पूर्वर भी हेछि एबे भी होउच आगु को मध्ये होबो छात्र जे कोनोसी जिंस उपरे जदि माने फल्ट देखिले से राजरास्ता को ओल्हांती नाराबाजी करती किंतु छात्रों पर छात्रों स्वार्थ दृष्टि वर्ल्ड फेमस टीचर वर्तमान कहवाक गले यूट्यूब लक्ष लक्ष लोक जो सार को देखुं जो सारा प्रति फैन अच्छा एमती कि जो मान पाठ प्रति इंटरेस्ट ही नाला से खान सार को देखती घंटा घंटा देखती कहीं से जो टाइप रखर प्रेजेटेसन रहे से जो टाइप रिला बुझाती पूरा कहानी आ गप मध्यम ताकू साधारणतः पाठ प्रति रुचि रखि लोक सुंदर भाव देखती तेनाली वर्ल्ड देखुची खान सार को आ खान सार निज को क्लासरूम भितर बंद नक क्लासरूम भितर सीमित नक राजरास्ता को आसी पिलांकर स्वार्थपाई रोड रे चली पिलांकर स्वार्थपाई धारणा बसी पिलांकर स्वार्थपाई अरेस्ट होती एमती उदाहरण सृष्टि करुवा गुरु केतेज अच्छा मत कह कि कमेंट बॉक्स रे शिक्षक पिलांकु पढ़ाती पाउना पाती जानती पाउना अनुसार शिक्षक ओजन करके पाठ पढ़ाती किंतु गुरु ज्ञान बांटती गुरु पाठ पढ़ेबा सहित पिलाटी केमिति उन्नति करिवो पिलाटी केमिति आगक बढ़िवो समस्त को समान दृष्टि रे देखिकी समान भाव रे समभावापन्न नहीं जे पिला पछरे लागंती सी होती गुरु पैसा कम दियो बेसी दियो आशा करती केवल
ନିଃସ୍ୱାର୍ଥ ଭାବରେ ସେବା ଯିଏ କରିଚାଲନ୍ତି ସିଏ ହେଉଛନ୍ତି ଗୁରୁ। ତେଣୁ ଯେଉଁମାନେ ଭାବୁଥିବ ଶିକ୍ଷକ ଯିଏ ଗୁରୁ ସିଏ ଭୁଲ କଥା। ଶିକ୍ଷକ ଶିକ୍ଷାର ବିକ୍ରେତା ବା ଶିକ୍ଷାକୁ ବିକିଥାଏ, ଜ୍ଞାନକୁ ବିକିକି ନିଜ ପେଟ ପୋଷିଥାଏ। ସେଇଥିପାଇଁ ଲୋର ପିଏମ୍ଜି ଜାମ୍ ହେଇଯାଏ। ଗୁରୁ ଗୁରୁ ସିଏ ଜ୍ଞାନ ପରି ଜ୍ଞାନ ପରି ଏକ ଅମୂଲ୍ୟ ଦାନକୁ ବିକ୍ରି କରିନଥାଏ, ବାଣ୍ଟି ଚାଲିଥାଏ, ପିଲାର ଉନ୍ନତି କରିଥାଏ, ପିଲାକୁ ଆଗକୁ ବଢ଼ିବାରେ ସାହାଯ୍ୟ କରିଥାଏ। ଆଉ ଗୁରୁ ପାଖରେ କୌଣସି ପିଲା ଛୋଟ କିମ୍ବା ବଡ଼ ନୁହନ୍ତି, ଶିକ୍ଷକ ପାଖରେ ହେଇଥାନ୍ତି। ଯେଉଁ ପିଲାଟା ଅଧିକା ପଇସା ଦେଉଛି ଶିକ୍ଷକ ଟିକେ ତାଙ୍କୁ ଅଧିକା ଗୁରୁତ୍ୱ ଦିଅନ୍ତି, ଆଉ ଯେଉଁ ପିଲାଟି ପଇସା କମ୍ ଦେଉଛି ବା ଯେଉଁ ପିଲାଟି ପଇସା ଟିକେ ଦେବାରେ ଅସମର୍ଥ ତାକୁ ଭୃକ୍ଷେପ କରନ୍ତି ନାହିଁ। ଏଥିରେ ମୁଁ ମଧ୍ୟ ଶିକାର ହେଇଛି, ମୁଁ ନିଜେ ଭୁକ୍ତଭୋଗୀ, ମୁଁ ନିଜେ ଭୁକ୍ତଭୋଗୀ। ଯେଉଁଥିପାଇଁ ମୁଁ 9 କ୍ଲାସ୍ ପରେ ପରେ ଆଉ ଟ୍ୟୁସନ୍ ହେଲିନି, କାରଣ ମୋ ବାପାଙ୍କର ସେତେ ସମ୍ବଳ ନଥିଲା ଶିକ୍ଷକଙ୍କୁ ପାଉଣା ଦେବାରେ, ଯେଉଁଥିପାଇଁ ମୋତେ ଇଂରାଜୀ ପଢ଼ାଗଲା ନାହିଁ। ଅଙ୍କ ମୋର ଭଲ ହୁଏ, ସେଇଟା ମୋତେ ପଢ଼ାନ୍ତୁ କି ନ ପଢ଼ାନ୍ତୁ କିଛି ଫରକ ପଡ଼େନି, ମୁଁ କରିଯାଏ। ତେଣୁ ଏମିତି ବହୁତ ଛାଡ଼ନ୍ତୁ, ଯଦି ସେ ପ୍ରୋଗ୍ରାମ୍ ଦେଖୁଥିବେ କ'ଣ ଭାବିବି ମୁଁ ଜାଣିନି, କିନ୍ତୁ ସତ କଥା ଯେଉଁଟା ମୁଁ ଆପଣଙ୍କ ପାଖରେ ସେୟାର କରୁଛି। ଶିକ୍ଷକ ଆଉ ଗୁରୁ ଭିତରେ ବହୁତ ଫରକ ଅଛି। ଗୁରୁ ଅନେକ କିଛି ଶିଖେଇଥାନ୍ତି, ବଦଳରେ କିଛି ଆଶା ରଖିନଥାନ୍ତି, ସିଏ ହିଁ ଗୁରୁ। ଆଉ ପଢ଼େଇ ସାରିକିରି କ୍ଲାସ୍ ସରିଗଲା ପରେ ଯିଏ ପଇସାକୁ ଆଣନ୍ତି, ପଇସା ଅନୁସାରେ ଯିଏ କ୍ଲାସ୍ ନିଅନ୍ତି, ତାଙ୍କୁ ଶିକ୍ଷକ କୁହାଯାଏ। ଆମ ସମାଜରେ ଅନେକ ଶିକ୍ଷକ ଆପଣମାନଙ୍କ ସାମ୍ନାରେ ଦେଖିବାକୁ ମିଳିବ, କିନ୍ତୁ ଗୁରୁ ମିଳିବା ମୁସ୍କିଲ। ଗୁରୁ କୁଚିତ ମାତ୍ରାରେ ବା ଅଳ୍ପ ମାତ୍ରାରେ କି ନଗଣ୍ୟ ମାତ୍ରାରେ ଅଛନ୍ତି, ଯିଏକି ପିଲାଙ୍କୁ ତାଙ୍କର ରୁଚି ମନ ଅନୁସାରେ ପଢ଼ାନ୍ତି, ଜ୍ଞାନ ବାଣ୍ଟନ୍ତି, ପିଲାର ଉନ୍ନତି କରନ୍ତି, କିନ୍ତୁ ତା ପ୍ରତି ବଦଳରେ କିଛି ଚାହାନ୍ତିନି। ସେମିତି ଜଣେ ଗୁରୁ ମୁଁ କହିପାରିବି ଖାନ୍ ସାର୍ଙ୍କୁ ଗୁରୁ, ଏଇଥିପାଇଁ କାରଣ ଖାନ୍ ସାର୍ ସେଇ ପିଲାଙ୍କୁ ପଢ଼ାନ୍ତି ଯେଉଁ ପିଲାମାନଙ୍କ ପାଖରେ ପଇସା ନଥାଏ, ସେଇ ପିଲାମାନଙ୍କୁ ପଢ଼ାନ୍ତି ଯେଉଁମାନେ ବଡ଼ ବଡ଼ କୋଚିଂ ସେଣ୍ଟର ଯାଇପାରିବେନି, ସେଇ ପିଲାମାନଙ୍କୁ ପଢ଼ାନ୍ତି ଯେଉଁମାନେ ମୋଟା ଅଙ୍କର ଅର୍ଥ ଦେଇପାରିବେନି। ଇଏ ଶିକ୍ଷାର ବଜାରରେ ଶିକ୍ଷାକୁ କିଣିବା ଭଳି କେପାସିଟି ନଥିବା ପିଲାମାନଙ୍କୁ ଖାନ୍ ସାର୍ ପଢ଼ାନ୍ତି। ତେଣୁ ଖାନ୍ ସାର୍ ଶିକ୍ଷକ ନୁହନ୍ତି, ଖାନ୍ ସାର୍ ଗୁରୁପଦ ବାଚ୍ୟ। ଆଉ ଗୋଟେ କାମ, ଏବେ ଯେଉଁ BPSC ର ନର୍ମାଲାଇଜେସନକୁ ବିରୋଧ କରିକି ଖାନ୍ ସାର୍ ଯେତେବେଳେ ଆଜି ପିଲାମାନଙ୍କ ସହିତ ରାଜରାସ୍ତାରେ ଷ୍ଟ୍ରାଇକ୍ କରୁଛନ୍ତି, ନର୍ମାଲାଇଜେସନ୍ କଲେ ଧନୀ ଲୋକର ପିଲାଟା ଚାକିରି ପାଇବ, ଧନୀ ଲୋକର ପିଲାଟା ଚାକିରି ନେଇଯିବ ବା ଧନୀ ଲୋକର ପିଲାଟା ସବୁକିଛି ତାର ପେପର ପାଇଯିବ, କିନ୍ତୁ ଗରିବ ପିଲାଟା ଯିଏ ପାଠ ପଢ଼ିଛି, ଯିଏ ଦିନରାତି ମେହନତ କରିଛି, ଯିଏ ଆଗକୁ ବଢ଼ିଛି, ସେ ପିଲାଟି ରହିଯିବ, ସେ ପିଲାଟି ତାର ଯେଉଁ ଲକ୍ଷ୍ୟ ଅଛି ପାଇବନି। ସାଲ୍ୟୁଟ୍ ଟୁ ଖାନ୍ ସାର୍ ତାଙ୍କର ଷ୍ଟେପ୍ ପାଇଁ। ପୋଲିସ ତାଙ୍କୁ ଆରେଷ୍ଟ କରିନେଲା, ହାଜତରେ ରଖିଛି ଏବଂ ପରବର୍ତ୍ତୀ ସମୟରେ ପ୍ରେସର ହେଲା କି କ'ଣ ଛାଡ଼ିଦେଲା। ପୋଲିସ ଆରେଷ୍ଟ କରିବା ପୂର୍ବରୁ ଥରେ ବିବେକକୁ ବି ପଚାରିବାର ଥିଲା, କାହାକୁ ଆରେଷ୍ଟ କରୁଛି, କ'ଣ ପାଇଁ ଆରେଷ୍ଟ କରୁଛି, କ'ଣ ସେ କରିଥିଲେ। ନିଜର ଦାବି ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି, ନିଜର ପିଲାମାନଙ୍କର ଦାବି ପାଇଁ ପିଲାମାନଙ୍କ ପଛରେ ଛିଡ଼ା ହୋଇଛନ୍ତି, ଆଉ କୌଣସି ଶିକ୍ଷକ ଆସିବେ? କୌଣସି ଶିକ୍ଷକ, କୌଣସି ଟିଚର ଯାହାକୁ କହୁଛ ମ୍ୟାମ୍, ଆସିବେ ପିଲାମାନଙ୍କ ପାଇଁ? କାହିଁ ଓଡ଼ିଶାରେ ମୁଁ ମୋ ହେତୁ ହେଲା ପାଖରୁ କାହିଁ ଦେଖିନାହିଁ ପିଲାମାନଙ୍କ ପାଇଁ କୌଣସି ଗୁରୁ ଆସିକି ଛିଡ଼ା ହେବା, ପ୍ରୋଟେକ୍ଟ କରିବା ରାଜରାସ୍ତାରେ, PMG ଜାମ୍ କରିବାରେ। ଏ ଯେଉଁ ପିଲା RI ଘୋଟାଲା ହେଲା, RI ପାଇଁ କେତେ ପିଲା ବସିଥିଲେ, କେତେ ଜଣ ଶିକ୍ଷକ ଆସିଥିଲେ ତାଙ୍କ ସାଙ୍ଗରେ, ସେମାନଙ୍କର ମତଲବ କ'ଣ?
ସେମାନେ ପଇସା ନେଲେ ପାଠ ପଢ଼େଇଦେଲେ, ତମର ପଢ଼ିଲେ ଖୁସି ନ ପଢ଼ିଲେ ଆନନ୍ଦ, କ'ଣ ଘଟଣା ଘଟୁଛି ଏଠି ରାଜ୍ୟରେ ତାକୁ ଦେଖିବାର ଆବଶ୍ୟକ ନାହିଁ। ପିଲା ମଲେକି ଗଲେ କ'ଣ ପାଇଁ ସେମାନେ ଚାକିରି ପାଆନ୍ତେ, ମାଷ୍ଟରଙ୍କର କୌଣସି ଯାଏସ ନାହିଁ, କୌଣସି ଯାଏସ ନାହିଁ। ତେଣୁ ସେମାନେ ସେଇ ଶିକ୍ଷକ ହେଇକି ରହିଯିବେ, ଗୁରୁ କେବେ ହେଇପାରିବେ? ଗୁରୁ କେବେ ବି ହେଇପାରିବେ। ଗୁରୁ ହେବା ପାଇଁ ସେତିକି ତ୍ୟାଗ ଦରକାର, ଯେଉଁ ତ୍ୟାଗ ଏହାଙ୍କ ପାଖରେ ନାହିଁ। ଗୋଟେ ପିଲା କ୍ଲାସକୁ ଯାଉଛି, ଯେଉଁଟା ମୁଁ ଅଙ୍ଗେ ଲିଭେଇଛି ସେଇ କଥା କହୁଛି, ପିଲାଟେ କ୍ଲାସକୁ ଯାଉଛି ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ, ଗରିବ ଘର ପିଲାଟେ ସରକାରୀ ସ୍କୁଲରେ ପଢ଼ୁଛି, ଦିନେ ସେ ମାଷ୍ଟର 10 ବର୍ଷ ଭିତରେ ଲାଷ୍ଟ ବେଞ୍ଚର ପିଲାଟାକୁ ପଚାରିନି, ଭାଇ ତୁ କ'ଣ କ'ଣ ପାଇଁ ତୋର ଅଙ୍କ ହଉନି, କ'ଣ ପାଇଁ ତୁ ପଢ଼ିପାରୁନୁ, କ'ଣ ତୋର ପ୍ରୋବ୍ଲେମ ହେଇଛି, ପଚାରିବାର ଉଚ୍ଚାରିବାର କିଛି ନାହିଁ, ଆସିଲା ପଢ଼େଇଦେଲା ପଢ଼ିଗଲା। ତାଙ୍କୁ ଗୁରୁ କହିବେ ଆପଣ? ଗୁରୁ କହିବେ? ଗୋଟେ ପିଲାର 10 ବର୍ଷ ଖରାପ ହେଲା, ଗୁରୁ ସିଏ ଆରେ ପିଲା ତୋର ପାଠ ଯଦି ହଉନି ଖେଳ ଖେଳ ପ୍ରତି ଧ୍ୟାନ ଦେ, ତୋର ଗୀତ ହେଉଛି ଗୀତ ପ୍ରତି ଧ୍ୟାନ ଦେ, ତୋର ଡ୍ୟାନ୍ସ ହେଉଛି ଡ୍ୟାନ୍ସ ପ୍ରତି ଧ୍ୟାନ ଦେ। ଗୋଟେ ପିଲା କଞ୍ଚା କାଦ, ତାକୁ ମୂର୍ତ୍ତି ବନେଇବା ଦାୟିତ୍ୱ ହେଉଛି ଗୁରୁଙ୍କର। ଆଜି କେତେଜଣ ଗୁରୁ ଛାତ୍ରଙ୍କ ପ୍ରତି ବା ଛାତ୍ରୀଙ୍କ ପ୍ରତି ଡେଡିକେଟେଡ୍ ଅଛନ୍ତି? ଗୁରୁ ତ ନାହାନ୍ତି, ଆଉ ଶିକ୍ଷକ ସିନା ସେତିକି ଡେଡିକେଟେଡ୍ ହେଲେ ଆମେ ତାକୁ ଗୁରୁ କହିବା, ସେତିକି ଡେଡିକେସନ୍ ନାହିଁ ଯେଉଁଥିପାଇଁ କୁଳାଙ୍ଗାର ସବୁ ବାହାରୁଛନ୍ତି, ମ୍ୟାନୁଫ୍ୟାକ୍ଚରିଂ ହେଉଛନ୍ତି। ଆମର ସବୁଠୁ ବଡ଼ ସମ୍ବଳ ହେଉଛି ମାନବ ସମ୍ବଳ, କିନ୍ତୁ ତାର ୟୁଟିଲାଇଜେସନ୍ ନାହିଁ, ଯାହାଫଳରେ କିଏ ଦାଦନ ଯାଉଛି କିଏ ବେକାର ହେଉଛି। ତେଣୁ ଥ୍ୟାଙ୍କସ୍ ଗୋଜ୍ ଟୁ ଖାନ୍ ସାର୍, ଛାତ୍ରଛାତ୍ରୀମାନଙ୍କ ପାଇଁ ଆପଣ ଏ ଯେଉଁ ତ୍ୟାଗ, ଇତିହାସ ଆପଣଙ୍କୁ ମନେ ରଖିବ, କାରଣ ଆପଣ ସେଇ ପିଲାଙ୍କୁ ପଢ଼ଉଛନ୍ତି ଯେଉଁମାନଙ୍କ ପାଖରେ ପଇସା ନାହିଁ, ଜ୍ଞାନ ଆପଣ ବାଣ୍ଟୁଛନ୍ତି, ବିକୁ ନାହାନ୍ତି। କିଏ କ'ଣ ଦଉଛି 150 ଟଙ୍କା 200 ଟଙ୍କା ଗୋଟେ ପାନ ଖିଆକୁ ନିଅଣ୍ଟ, 150-200 ଟଙ୍କା ସେ ରଖନ୍ତି ତାଙ୍କର ମାସିକ ବେତନ ପିଲାଙ୍କ ପାଖରେ। ଏ ଶିକ୍ଷାମନ୍ତ୍ରୀ ସେ ମୋଦି ସରକାର, ନୀତିଶ ସରକାର, ଯେଉଁମାନେ କି ଏଜୁକେସନ୍କୁ ବେପାର କରିକି ଚଳୁଛନ୍ତି, ଏ କିଛି ଦିନ ତଳେ ଗଲା ନିଟ୍ ଘୋଟାଲା, ତାପରେ UPPSC, ଏଠି ଓଡ଼ିଶାରେ RI, ତାପରେ ଏବେ BPSC, ଯେଉଁଟାକି ଛାତ୍ର ଆନ୍ଦୋଳନ ସୃଷ୍ଟି, ଯଦି ଏମାନେ ଘୋଟାଲା କରୁନଥାନ୍ତେ ଛାତ୍ର ଆନ୍ଦୋଳନ କାହିଁକି ହୁଅନ୍ତା? ମେରିଟ୍ ଅନୁସାରେ ପୁଣି କୋଟା ସିଷ୍ଟମ ଅଛି, ତାକୁ ପାରେଇକିରି ପିଲା ପାଇବ ଚାକିରି, ତା ଭିତରେ ତମେ ଯଦି ପଇସାପତ୍ର କାରବାର ସବୁ କରିବ, ଏଟା ନିହାତି ଭାବରେ ହାସ୍ୟାସ୍ପଦ କଥା। ତେଣୁ ଏହିପରି ଗୁରୁଙ୍କର ଆଭ୍ୟୁଦୟ ହେଲେ ମୁଁ ଭାବୁଛି ଆଗକୁ କିଛି ପରିବର୍ତ୍ତନ ହେଇପାରେ, ନହେଲେ ଯେମିତି ଥିଲା ସେମିତି ରହିବ। ରହୁଛି ଆଜ୍ଞା, କେମିତି କ'ଣ ଲାଗିଲା, ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଦେବେ, ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର।